ହରି ଓମ୍, ନମସ୍କାର। ଶିଶୁବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆସ ଛବି ଦେଖି କହିବା ବହିର ଫଳ ବିଷୟରେ ଜାଣିବା। ପ୍ରଥମେ ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖିବା। ଏବେ ବାକ୍ୟଗୁଡ଼ିକୁ ଭଲ ଭାବରେ ଶୁଣିବା ଏବଂ ମନେ ରଖିବା। ଫଳ ଚିତ୍ରରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆ ଫଳ ଅଛି। ଚିତ୍ରରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆ ଫଳ ଅଛି। ଭାଇ ସେଓଟିଏ ହାତରେ ଧରି ଖାଉଛନ୍ତି। ଭାଇ ସେଓଟିଏ ହାତରେ ଧରି ଖାଉଛନ୍ତି। ଗୋଟିଏ ଥାଳିଆରେ ସେଓ, କଦଳୀ, ଅଙ୍ଗୁର, ପିଜୁଳି ଓ କମଳା ଫଳ ରଖା ହୋଇଛି। ଗୋଟିଏ ଥାଳିଆରେ ସେଓ, କଦଳୀ, ଅଙ୍ଗୁର, ପିଜୁଳି ଓ କମଳା ଫଳ ରଖା ହୋଇଛି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ପୂଜା ଥାଳିରେ ଦୀପ, ଫୁଲ, ସେଓ, କମଳା ଓ ନଡ଼ିଆ ଫଳ ଅଛି। ପୂଜା ଥାଳିରେ ଦୀପ, ସେଓ, କଦଳୀ ଓ ନଡ଼ିଆ ଫଳ ଅଛି। ଏବେ ମୁଁ କିଛି ପ୍ରଶ୍ନ ପଚାରିବି ଏବଂ ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବି। ଆମେ ମଧ୍ୟ ଚେଷ୍ଟା କରିବା ଶିଶୁମାନଙ୍କୁ ଏହିପରି କିଛି କିଛି ପ୍ରଶ୍ନ ପଚାରିବା ଏବଂ ଶିଶୁ ଯେପରି ସେହି ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବେ ସେଥିପ୍ରତି ଧ୍ୟାନ ଦେବା। ଚିତ୍ରରେ କ'ଣ ଅଛି? ଚିତ୍ରରେ ସେଓ, କଦଳୀ, ଅଙ୍ଗୁର, ଆମ୍ବ ଓ ନଡ଼ିଆ ଫଳ ଅଛି। ଭାଇ ହାତରେ କ'ଣ ଧରିଛନ୍ତି? ଭାଇ ହାତରେ ସେଓଟିଏ ଧରି ଖାଉଛନ୍ତି। ମା କୁଆଡ଼େ ଯାଉଛନ୍ତି? ମା ପୂଜା ଥାଳି ଧରି ପୂଜା କରିବାକୁ ଯାଉଛନ୍ତି। ଏହିପରି ଭାବରେ ଆମେ ଶିଶୁମାନେ କିପରି ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବେ ସେଥିପ୍ରତି ଧ୍ୟାନ ଦେବା। ଧନ୍ୟବାଦ।